ନମସ୍କାର, ସମ୍ପୂର୍ଣ୍ଣ କିଚେନକୁ ମୁଁ ସୁଚିସ୍ମିତା ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଦହି ପକୋଡ଼ି ତିଆରି କରିବି। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଆପଣ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ମୋ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ ତିଆରି କରିବା ଦହି ପକୋଡ଼ି। ଏହା ପାଇଁ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ିକ ହେଲା ବେସନ 1 କପ୍, ଖଟା ଦହି 1 କପ୍। ଏଠି ମୁଁ ଖଟା ଦହି ନେଇଛି କାରଣ ଏଇଟା ଫ୍ରେଶ୍ ଦହିରେ ବିଲକୁଲ ଭଲ ଲାଗିନଥାଏ। ଏ କଡ଼ି ଆଇଟମ୍ ପାଇଁ ଖଟା ଦହି ଦରକାର। ଲୁଣ, ହଳଦୀ ପାଉଡ଼ର, ତେଲ, ପଞ୍ଚଫୁଟଣ, ଭୃସଙ୍ଗ ପତ୍ର କିଛି ଆଉ ବେକିଂ ସୋଡ଼ା। ପ୍ରଥମେ ଆମେ ଯେଉଁ ବେସନ ନେଇଛେ ତାକୁ ଭଲ ଭାବରେ ଲୁଣ ଆଉ ବେକିଂ ସୋଡ଼ା ଦେଇ ଭଲ ଭାବରେ ମିଶାଇ ନେବା। ସ୍ୱାଦ ଅନୁସାରେ ଆମେ ତାକୁ ଲୁଣ ଦେଇଦେବା, ବେକିଂ ସୋଡ଼ା ବି ଦେଇଦେବା ଆଉ ଭଲ ଭାବରେ ତାକୁ ବେସନ ସାଙ୍ଗରେ ମିଶାଇ ଦେବା। ତାପରେ କିଛି ପାଣି ନେଇ ତାକୁ ଭଲ ଭାବରେ ଫେଣ୍ଟିବା। ଏଠି ଅଳ୍ପ ଅଳ୍ପ ପାଣି ନେବା କାରଣ ବେଶୀ ପାଣି ଏକାଥରେ ଦେଇଦେଲେ ବେସନଟି ଭଲ ଭାବରେ ଫେଣ୍ଟି ହେବ ନାହିଁ, ତା'ର ଦାନା ଗୁଡ଼ିକ ବି ରହିଯିବ। ତେଣୁ ଆମେ ଅଳ୍ପ ଅଳ୍ପ ପାଣି ଦେଇ ବେସନଟିକୁ ପକୋଡ଼ି ପାଇଁ ଆମେ ଯେତିକି ଗାଢ଼ା ଦରକାର ସେଇଭଳିଆ ଗାଢ଼ା ରଖିବା। ଦେଖନ୍ତୁ ଏବେ ତା'ର ପ୍ରସ୍ତୁତ ହୋଇଯାଇଛି ବ୍ୟାଟରଟି। ଏବେ ଗ୍ୟାସ୍ ଅନ୍ କରି କଡ଼େଇକୁ ଗରମ କରିଦେବା ଓ ଆବଶ୍ୟକ ଅନୁସାରେ କଡ଼େଇରେ ତେଲ ଢାଳିଦେବା। ପକୋଡ଼ି ଛାଣିବା ପାଇଁ ଆମର ଯେତିକି ତେଲ ଦରକାର ସେତିକି ତେଲ ଆମେ ନେଇଯିବା। ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଓ ଯେଉଁ ତା'ର ବ୍ୟାଟର ନେଇଥିଲେ ସେଠି ଏଇଭଳି ଭାବରେ ପକୋଡ଼ି ଛାଣିଦେବା। ଗୋଟେ ସାଇଡ଼୍ ତା'ର ପକୋଡ଼ିର ହୋଇ ଆସିଲେ ତାର ଆରପଟ ସାଇଡ଼୍କୁ ଓଲଟାଇ ଦେବା। ଏବେ ପକୋଡ଼ି ପ୍ରାୟ ଆମର ହୋଇ ଆସିଲାଣି। ଦେଖନ୍ତୁ ଦୁଇ ପଟ ସାଇଡ଼୍ ଯାକ ହେଇଗଲାଣି ଆମର ପକୋଡ଼ିର। ତାକୁ ଗୋଟେ ବାଉଲକୁ କାଢ଼ି ଆଣିବା। ଏବେ ଆଉ ଗୋଟେ ବାଉଲରେ ଯେଉଁ ଖଟା ଦହି ନେଇଥିଲେ ତାକୁ ଢାଳିଦେବା ଆଉ ଦହିକୁ କିଛି ସମୟ ଫେଣ୍ଟି ନେବା, ଯେପରିକି ଦହି ଆମର ପୁରା ସଫ୍ଟ ହୋଇଯିବ। ଦେଖନ୍ତୁ ଆମର ଏବେ ଦହି ସଫ୍ଟ ହୋଇ ଆସିଲାଣି। ଏବେ ସେଇଥିରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଏବେ ଦହିକୁ ଆଉ ଲୁଣକୁ ମିଶାଇ ନେବା। ଭଲ ଭାବରେ ମିଶିଗଲାଣି ଲୁଣଟି ଦହି ସାଙ୍ଗରେ। 1 ସ୍ପୁନ୍ ବେସନ ଆମେ ଦହିରେ ଦେଇଦେବା। ବେସନ ଆମେ ଏଇଥିପାଇଁ ନେଇଛେ କାରଣ ଯେତେବେଳେ ଆମେ କଡ଼େଇରେ ଦହିଟିକୁ ଢାଳିବା ତ ଏ ଦହିଟି ଫାଟିବ ନାହିଁ। ଆପଣ ଆ ଜାଗାରେ ଆମର ଯେଉଁ ଚାଉଳ ଗୁଣ୍ଡ ରହିଛି ତାକୁ ବି ନେଇପାରିବେ। ମୁଁ ଏଠି ବେସନ ୟୁଜ୍ କରିଛି। ବେସନଟି ଭଲ ଭାବରେ ଫେଣ୍ଟି ଦେବେ ଯେପରି ଦାନା ନ ରହିବ। ତାପରେ ସେଠି ଆମେ ପାଣି ଦେଇଦେବା। ଏଇଭଳି ଭାବରେ ଦହିର ଏତିକି ଆମର ରନିଂ କନସିଷ୍ଟେନ୍ସି ରହିବା ଦରକାର। ଏବେ କଡ଼େଇକୁ ଗରମ କରି ତେଲ ଦେଇଦେବା। ସେଥିରେ ଫୁଟଣ ଆଉ ଶୁଖିଲା ଲଙ୍କା ପକାଇଦେବା। ତାପରେ ଆମେ ଯେଉଁ ଭୃସଙ୍ଗ ପତ୍ର ନେଇଥିଲେ ଫୁଟଣ ଫୁଟି ଆସିଲେ ତାକୁ ବି ଦେଇଦେବା। ସବୁତକ ଆମର ଭଲ କରି ଭାଜି ହୋଇ ଆସିଲେ ଯେଉଁ ଦହି ନେଇଥିଲେ ଆମେ ତାକୁ କଡ଼େଇରେ ଢାଳିଦେବା। ଦେଖନ୍ତୁ ବେସନ ଯେଉଁ ପକାଇବା ଦ୍ୱାରା ଦହିଟି ଆମର ଫାଟିଲା ନାହିଁ। ସେଥିରେ କିଛି ହଳଦୀ ପାଉଡ଼ର ବି ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଯେଉଁ ପକୋଡ଼ି ଗୁଡ଼ିକ ଛାଣି ରଖିଥିଲେ ସେ ଦହିରେ ଆମେ ତାକୁ ପକାଇଦେବା ଆଉ କିଛି ସମୟ ଫୁଟିବାକୁ ଦେବା। ଏବେ ଦେଖନ୍ତୁ ଦହି ଆମର ଫୁଟି ହେଇ ଆସିଲାଣି ଆଉ ପକୋଡ଼ିଟି ପୁରା ରେଡ଼ି ହେଇ ଆସିଲାଣି। ଏ ଦହି ପକୋଡ଼ି ବହୁତ ସହଜରେ ହୋଇଯାଇଥାଏ ଆଉ କମ୍ ଟାଇମ୍ ବି ଲାଗିଥାଏ। କଲର୍ଟି ବି ବହୁତ ବଢ଼ିଆ ଆସିଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ପ୍ରସ୍ତୁତ ହୋଇଗଲା ଆମର ଦହି ପକୋଡ଼ି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ମୋ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ସବୁ ପାଇପାରିବେ। ନମସ୍କାର।